ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଡାକ୍ତରଙ୍କୁ ଲଗାଇଲେ ଚୂନ। ମୋବାଇଲ ସିମ୍ ଆକ୍ଟିଭେଟ ନାମରେ 77,86,727 ଟଙ୍କା ଠକେଇ। କଟକ ସିଡିଏ ସେକ୍ଟର 7 ଅଞ୍ଚଳର ଘଟଣା। ବିଧାନସଭା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ବିଧାନସଭା ଭିତରେ ସାଦା ପୋଷାକରେ ରହିବେ ଗୁଇନ୍ଦା ଅଧିକାରୀ। ରାଜଧାନୀରେ ମରାଇନ ବାୟୋଟେକ୍ନୋଲୋଜି ପାଇଁ ଅନୁରୋଧ। କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଭୁବନେଶ୍ୱର ପୁଣି ବ୍ରାଉନ ସୁଗର ଜବତ। ଜଣେ ମହିଳା ଗିରଫ। ପଳାଶୁଣୀରେ ଚଢ଼ାଉ କରି 185 ଗ୍ରାମ ବ୍ରାଉନ ସୁଗର ଜବତ କଲା ଅବକାରୀ ବିଭାଗ। ଆଶାୟୀ ଶିକ୍ଷକଙ୍କ ଉପରେ ପୋଲିସର ଜୁଲମ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିବା 80 ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ। 5 ବର୍ଷ ଧରି ଶିକ୍ଷକ ନିଯୁକ୍ତି କରୁନାହାନ୍ତି ସରକାର। ଦାବି ପୂରଣ ନହେଲେ ଆମରଣ ଅନଶନର ଚେତାବନୀ। କଟକ ନେତାଜୀ ସୁବାସ ବସ୍ ଟର୍ମିନାଲ ଉଚ୍ଛେଦ ପ୍ରକ୍ରିୟା ଜାରି। ବିଶ୍ୱନାଥ ପଣ୍ଡିତ ପାଠାଗାର ଉପରେ ବୁଲ୍ଡୋଜର ଚଢ଼ାଇଲା ପ୍ରଶାସନ। ମାଟିରେ ମିଶିବ ଖାନଗର ପାର୍କ। ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ଅଧିକ ଶିକାର ହେଉଛନ୍ତି ବାଇକ୍ ଚାଳକ। ଦୁର୍ଘଟଣା ରୋକିବାକୁ 18 ସ୍ଥାନରେ ଆରମ୍ଭ ହୋଇଛି ହାଇୱେ ପାଟ୍ରୋଲିଂ। ଖୁବ୍ ଶୀଘ୍ର ଆଉ 18 ସ୍ଥାନରେ ହେବ। ଏବଂ ରାଜ୍ୟରେ ଆସନ୍ତା 3 ଦିନ ଯାଏ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଭିନ୍ନ ବଜ୍ରପାତ ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ।